ଆମେ ବି ମା ମାନେଉ ଆମେ ବାଟେ ରାସ୍ତାରେ ବସିଛୁ ଏ ଜିନିଷଟା ସୁନ୍ଦର ନା ଲାଗବା ଏତକି ଖରା ବର୍ଷା ସତ୍ତ୍ୱେ ବି ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଛେ ଆମେ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲକେ ଧନ୍ୟବାଦ ଦଉଛୁ ଷୋହଳ ଦିନ ହେଲାନ ଯେତେ ବର୍ଷା ଖରା ହେଲେ ବି ଧାରଣାରେ ବସିଛନ୍ ରୋଡ଼ ତରେ ଇ ସରକାରୀ ବାବୁ ମାନେ ଲଗାତାର ଷୋହଳ ଦିନ ହେଲା ରୋଡ଼ି ଚାଲିଛନ୍ ଆମର ଦାବି ପୂରଣ ହଉ ଆମର ଦାବି ପୂରଣ ହଉ କିନ୍ତୁ ଇନେ ଦୁଃଖର କଥା ଏଇଟା ଯେ ଷୋହଳ ଦିନ ହେଲାନ ଇମାନେ ଦାବି କରତେ ଲାଗଲା ପରେ ବି ସରକାର ଏତ କେହନି ସମାଧାନ ନୁହେଁ କରନ୍ତାଲି ହଁ ଆଜ୍ଞା ଆପଣମାନେ ବିଲକୁଲ ଠିକ୍ ଶୁଣିଛନ୍ ଜୁହାର ଆପଣ ଦେଖବାର ମୂଳ କରିଦେଲେ ନ ବରଗଡ଼ର ଟିକେ ଟିକେ ଇନଫରମେସନ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଇ ବାବଦରେ ଆପଣଙ୍କୁ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଆଗରୁ ବି ଥରେ ଡିଟେଲରେ ଦେଖି ସାରିଛେ ଯାହାକି ଷୋହଳ ଦିନ ହେଲାନ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆଉ ଘେ ଆପଣମାନଙ୍କର ସାମ୍ନାକେ ଜିଲ୍ଲା ପ୍ରଶାସନର ସାମ୍ନାକେ ସରକାରର ସାମ୍ନାକେ ଆଣବାର ଚେଷ୍ଟା କରିଛେ ଆମେ ଜଣେଇ ଦେବାର ଚାହୁଁଛୁ ଯେ ବରଗଡ଼ କଲେକ୍ଟର ଅଫିସ ସାମ୍ନାରେ ରୋଡ଼ ତରେ ଷୋହଳ ଦିନ ହେଲାନ ନିଖିଲ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଧାରଣାରେ ବସିଛେ ଯେତେ ଖରା ବର୍ଷା ହେଲେ ବି ସେମାନେ ଧାରଣାରୁ ଦିନେ ବି ଇଆଡ଼ ସିଆଡ଼ ନା ହେବା ସରକାରର ନାରା ଅଛେ ମା ମାନଙ୍କୁ ସମ୍ମାନ ମା ମାନଙ୍କୁ ସମ୍ମାନ କିନ୍ତୁ ଇନେ ମା ମାନେ ବି ଧାରଣାରେ ବସି ଗୁଲଗୁଲା ହଉଥିବା ଦୃଶ୍ୟ ଦେଖବାରକେ ମିଳିଛେ ମୋର ନାଁ ଲଲିତ ମୋହନ ଭୋସାଗର ବରଗଡ଼ ଜିଲ୍ଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସଭାପତି ଇ ଯେନ୍ ବସିଛୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ବିଗତ 18 ତାରିଖରୁ ଆମର ସାଙ୍ଗେ ଅଛନ୍ ଆର୍ ଆପଣ ଦେଖିକରି ଆସୁଛନ୍ ଯେ ଆମେ ଆଜି 16 ନମ୍ବର ଦିନରେ ବି ବସିଛୁଁ ବର୍ଷା ଯେନ୍ ହେଉଛେ ବର୍ଷାରେ ବି ବସିଛୁଁ ଖରା ଯେନ୍ ହେଉଥିଲା ତ୍ରିପଟ ଖରା ହେଉଥିଲା ବି ବସିଛୁଁ ଆପଣମାନେ ଆମର ସାକ୍ଷୀ ମୁକ ସାକ୍ଷୀଆନ୍ ଆଜି ମୁଇଁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ଧନ୍ୟବାଦ ଦେବାକେ ଚାହିଁମି ଯେ ଗତ 18 ତାରିଖରୁ ଅନବରତ ଭାବରେ ଆମର ସାଙ୍ଗେ ସେ ଯୋଡ଼ି ହେଇଛନ୍ ଆଉ 18 ତାରିଖ ଆସିଥିଲେ ବି ମଝିରେ ବି ଆସିଥିଲେ ଆର୍ ଆଜି ପର୍ଯ୍ୟନ୍ତ ସେ ଦେଖତେ ଲାଗୁଛନ୍ ଯେ ଏତକି ଖରା ବର୍ଷା ସତ୍ତ୍ୱେ ବି ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁ ଚାଲିଛେ ଦୀର୍ଘ 18 ଦିନ ହେଲାନ ଆମର ଷ୍ଟ୍ରାଇକ୍ ଅଛେ ଆଉ ସେ ଷ୍ଟ୍ରାଇକ୍ର ମୂଳ ଉଦ୍ଦେଶ୍ୟ ହେଉଛେ ଆମର 2ଟା ଦାବି ପ୍ରଥମ ଦାବି ହେଉଛେ ଆମର +2 ଯେନ୍ କ୍ୱାଲିଫିକେସନ୍ ଅଛେ ତାକେ +3 କରବାର୍ ଲାଗି ଆମର ପଦବୀର +3 କରବାର ଆମର ପ୍ରଥମ ଦାବି ସେ ସାଙ୍ଗେ ଆମର ଲେଭେଲ 5ରୁ ଲେଭେଲ 9କେ ଆମର ଦରମାହାର ବୃଦ୍ଧି ଇଟା ହେଉଛେ ପ୍ରଥମ ଦାବି ଆଉ ଦ୍ୱିତୀୟ ଦାବି ଓଡ଼ିଶା ସରକାରଙ୍କର କୌଣସି ବିଭାଗରେ ଏନ୍ତା OPRS କେଡର ରୁଲ୍ ନାଇଁନ ଯେନ୍ଟାକି 10 ବର୍ଷେ 20 ବର୍ଷେ 30 ବର୍ଷେ ପ୍ରମୋସନ୍ ନାଇଁ ପାଆନ୍ କେବଳ ଆଉ କେବଳ ପଞ୍ଚାୟତରାଜ ବିଭାଗର ଆମର ପିଓମାନଙ୍କର କ୍ଷେତ୍ରରେ ଇଟା ଲାଗୁ ରହିଛେ ସେଟାକି ଆମେ ପରିବର୍ତ୍ତନ କରବାର୍ ଲାଗି ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ସେଟାକି ଆମର ଦ୍ୱିତୀୟ ଦାବି ଅଛେ ସେଟା ମାନିନେଲେ ଆମର 2 ଦାବି ଆମେ ପୁଣି ଆମର ନିଜର କର୍ମକ୍ଷେତ୍ରକେ ଯାଇକରି ଆମର ନିଜର ଯେନ୍ MGNRS ହଉ କି ଆମର ଭତ୍ତା ହଉ କି ଚାଉଲ ବଣ୍ଟନ ବ୍ୟବସ୍ଥା ହଉ କି ଆହୁରି ଆମର ଯେନ୍ ବିଭିନ୍ନ ପ୍ରକାରର କାମମାନେ ଯେନ୍ ଉନ୍ନୟନ କାମମାନେ ଯେନ୍ ଚାଲିଛେ ଆମେ ସେ କାମରେ ଆମେ ସହଭାଗିତା ହେଇକରି ଓଡ଼ିଶା ସରକାରଙ୍କର ଯେନ୍ ଜନହିତକର କାର୍ଯ୍ୟଗୁଡ଼ାକ ନୂତନ ଭାବରେ ଚାଲିଛେ ଆମର ବିକାଶ ପୁରୁଷ ହେଉଛନ୍ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କର୍ମି ସେ ଆମର ଯେନ୍ ସର୍ବନିମ୍ନ 2ଟା ଦାବି ଅଛେ ସେ 2ଟା ଦାବିକେ ସୁବିଚାର କରିକରି ଆଉ ବିଳମ୍ବ ନାଇଁ କରିକରି ଯେହେତୁ ଆମର ଆଗ୍କେ ଅଛେ ଆମର ପଶ୍ଚିମ ଓଡ଼ିଶାର ବଢ଼େଟି ପର୍ବ ନୂଆଖାଇ ସେଟା ଆମେ ସବୁ କିସମର ସୁବିଧା ଲୋକଙ୍କୁ ଦେଇପାରମୁ ସେଥିର୍ଲାଗି ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କର୍ମି ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସେ ଆମର 2ଟା ଦାବିକୁ ଯଥାଶୀଘ୍ର ପୂରଣ କରୁନ୍ ମୋ ନାଁ ଅମୂଲ୍ୟ ମାଝୀ ଆମେ ମୁଇଁ ବରଗଡ଼ ଜିଲ୍ଲା PO ଆସୋସିଏସନ୍ର ଜଣେ ସଭ୍ୟ ହେଁ ଆଉ ଆମେ ଆମର ଯେନ୍ତାକି ସଭାପତି କହୁଥିଲେ ଆମେ 2 ଗୋଟି ଦାବି ନେଇକରି ଆଜି ଆମେ ଏଇଟା ଧାରଣାରେ ବସିଛୁଁ ଆଉ ଆପଣ ତ ଏଇଟାର ବିଷୟରେ ଜାଣିଛନ୍ ଆମେ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲକେ ଧନ୍ୟବାଦ ଦଉଛୁଁ ଯେ ସେ ଗତ ଦିନ ଆମର ଆନ୍ଦୋଳନ ଆରମ୍ଭ ହେଲା ବେଲେ ବି ଏଇଟା ଲାଇଭ୍ ଦେଖେଇକରି ଓଡ଼ିଶା ସାରା ଆମର ସମସ୍ୟାକେ ଉପସ୍ଥାପନ କରିଛନ୍ ଆମର ସମସ୍ୟା ବିଷୟରେ ଜାଣିଛନ୍ ଆଉ ଆମେ ଏଇଟା ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାରେ ସବୁ PO ମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଅଛନ୍ ଆମର ରାଜ୍ୟସ୍ତରରେ ଆମର ବି ଆନ୍ଦୋଳନ ଚାଲିଛେ ସବୁ ଜିଲ୍ଲାରୁ 5-5 ଜଣ କିମ୍ବା ଯେନ୍ ଉତ୍ସାହୀ ବନ୍ଧୁମାନେ ଅଛନ୍ ସେନୁ ଯାଇକିରି ପାର୍ଟିସିପେଟ୍ କରିକିରି ସେନୁ ଆନ୍ଦୋଳନ ଜାରି ରଖିଛନ୍ ଆମର ଜିଲ୍ଲା ରାଜ୍ୟ କର୍ମକର୍ତ୍ତାମାନେ ସରକାରଙ୍କ ସାଙ୍ଗେ ଆଲୋଚନା ବି କରୁଛନ୍ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ନାହିଁ ଆଉ ଆମେ PO ମାନେ ଏଇଥର ବଦ୍ଧପରିକର ଆଉ ଯେ ଆମର ଦାବି ପୂରଣ ନାଇଁ ହେଲେ ଆମେ ଆନ୍ଦୋଳନରୁ ଓହରି ନେଇ ଯାଉ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଆମେ ଯଥାଶୀଘ୍ର ଆମର ଦାବି ପୂରଣ କରୁନ୍ ମିଲୁ ଭୋଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ବରଗଡ଼ ଜିଲ୍ଲା
ଆଜ୍ଞା ଦେଖୁନ୍ ଆମେ 18 ଦିନ ହେଲା ଆଜି ଆମେ ଇନୁ ଧାରଣାସ୍ଥଳରେ ବସିଛୁ ଏନ୍ତା ନେଇକି ଆମେ ସଡ଼ନ ଆସିକରି ଇନୁ ବସିଛୁ 7-17 ବି ଆମେ କଲାବେଜ ପିନ୍ଧିଥିଲୁ ତାର ପୂର୍ବରୁ ଆମେ ଭିଡ଼ିଓ ମାନଙ୍କର ମାଧ୍ୟମରେ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଦାବିପତ୍ର ଦେଇଥିଲୁ ଆଉ ସେ ଭିତରେ ଯଦି ସେମାନେ ମାନି ନେଇଥିତେ ଆଜି ଆମକୁ ଏତିକି ଦିନ ବସବାର କେନା ପଡ଼ିଥିତା ଆମେ ଗ୍ରାମାଞ୍ଚଳରେ ଯେତିକି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛେ ଯେତିକିଟା ବି ଯୋଜନା ଅଛେ ସେଟା ପିଓ ଗୋଟେ ହିଁ କାର୍ଯ୍ୟକାରୀ କରୁଛେ ଆଉ ସେହି ସବୁକେ ପିଓ ମାଧ୍ୟମରେ ହିଁ କରାଯାଉଛେ ଆଉ ସେଥିଲାଗି ଆମର ଯେନ୍ ଦାବିମାନେ ଅଛେ ସେଟା ଯୁକ୍ତିଯୁକ୍ତ ଦାବି ଏ ଯେନ୍ତାକି ଆମର ବଡ଼ ଭାଇମାନେ କହିଲେ ଯେ 33 ବିଭାଗର କାର୍ଯ୍ୟ କରୁଛେ ଗୋଟେ ପିଓଟେ ବୋଲେ ସେହି 33 ବିଭାଗରେ ଯଦି ଅନ୍ୟ କର୍ମଚାରୀ ଯଦି ଦେତେ ସରକାରଙ୍କର ଉପରେ ହେତ୍କି ମାନେ ବୋଝ ହେତା ଦରମା ଯେନ୍ ଦେତେ ହେତ୍କି ବୋଝ ହେତା ଯଦି ସେ ସବୁ ଜିନିଷ ପିଓ ଗୋଟେ କରୁଛେ ବୋଲେ ଆମକୁ ଲେବେଲ 5 ରୁ ଲେବେଲ 9 ଦେବାରେ କ୍ଷତି କାଣା ଅଛି ସେଥିଲାଗି ଆମର ଦାବିଟା ଯୁକ୍ତିଯୁକ୍ତ ଦାବି ଏ ଆମେ 24 ଘଣ୍ଟାରୁ 18 ଘଣ୍ଟା ଖଟୁଛୁ ସେଥିଲାଗି ଆମକୁ ଲେବେଲ 5 ରୁ ଲେବେଲ 9 ଦରମା ଦିଆ ଦରମା ହାର ଆମର ବୃଦ୍ଧି କରାଯାଉ ତାପରେ OPRS କ୍ୟାଡର ରୁଲ୍ ଯେନ୍ଟା ଅଛେ ସେଟା ଦୁସରା ବିଭାଗରେ 6 ବର୍ଷ ଜଣେ କାମ କଲାପରେ ତାକେ ପ୍ରମୋସନ୍ ଦିଆଯାଉଛେ କିନ୍ତୁ ଇନୁ ଜଣେ ଦୀର୍ଘ 37 ବର୍ଷ 38 ବର୍ଷ କରିକରି ଯେନ୍ମାନେ ଚାକିରିରେ ପିଓ ହିସାବରେ ଯୋଗଦାନ କରୁଛନ୍ କିନ୍ତୁ ରିଟାୟାରମେଣ୍ଟ ବି ସେ ପିଓ ହିସାବରେ କରୁଛନ୍ ବୋଲେ ଆମେ ପିଓ ଚାକିରି କରିକରି ତାର ଅର୍ଥ ଭୁଲ କରିଛୁଁ ବୋଲେ ସେଥିଲାଗି ସରକାର ଆମର ଦାବି ଶୁଣୁନ୍ ଆଗକେ ନୂଆଖାଇ ଅଛେ ଲୋକମାନେ ଆମେ ଇନୁ ବସିଛୁ ଆମେ ଯେତିକି ଅସୁବିଧାରେ ଅଛୁ ଆପଣ ତ ଆସିଥିଲେ ଆମ ନିକେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ଆସିଥିଲା ଦେଖିଥିଲା ଆମେ ସେତିକି ବେଳେ ବି ବସିଥିଲୁ ଆପଣ ଦିନେ ଫିଲ୍ଡକେ ଯାଉନ୍ ପଞ୍ଚାୟତ ସ୍ତରକେ ଯାଉନ୍ ଯେ ଲୋକମାନେ କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍ ଆମେ ଯେନ୍ 18 ଦିନ ହେଲାନ 18 ଦିନ ସେମାନେ ବି ପଞ୍ଚାୟତ ଅଫିସ ପୁରା ତାଲା ବନ୍ଦ ଅଛେ ଲୋକମାନେ ଲୋକଙ୍କର ବିଭିନ୍ନ ସମସ୍ୟା ଅଛେ କାହାର ଭତ୍ତା ନେ ପଡ଼ି କାହାର ଚାଉଲ ନେ ନେଇ ଏସବୁ ଜିନିଷ ଅଛି ଆପଣ ଯଦି ଫିଲ୍ଡକେ ଯିବେ ଜାଣିପାରିବେ ଯେ ପିଓ ଗୋଟେ କାଣେ ପିଓର ମୂଲ୍ୟ କାଣେ ଯେନ୍ତା ବ୍ଲକ ସ୍ତରରେ ବିଡ଼ିଓ ଅଛନ୍ ହେନ୍ତା ପଞ୍ଚାୟତ ସ୍ତରରେ ପିଓ ଅଛନ୍ ଯଦି ବିଡ଼ିଓଙ୍କର କ୍ୱାଲିଫିକେସନ୍ କମ୍ ଆଉ ତାଙ୍କର ଯଦି କ୍ଲାରିକାଲ ଷ୍ଟାଫର ଯଦି ବେଶୀ ହେବା ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା ଏକେ ହେନ୍ତା ଆମେ ପଞ୍ଚାୟତ ସ୍ତରରେ ଯେନ୍ତା ଅଛୁ ପିଓ ମୁଖ୍ୟ ଆଉ ପିଓର କ୍ୱାଲିଫିକେସନ୍ ହେଉଛି +2 କିନ୍ତୁ ତାଙ୍କର ତଳେ ଯେନ୍ମାନେ କର୍ମଚାରୀ ଅଛନ୍ ଯାହାକେ ଆମେ ଆବସେଣ୍ଟି ଷ୍ଟେଟମେଣ୍ଟ ଦେଲେ ଯାଇକି ସେମାନେ ଦରମା ପାଉଛନ୍ ତାର କ୍ୱାଲିଫିକେସନ୍ ହେଉଛି +2 ଏଇଟା କେନୁ ତାର ମାନେ ଯୁକ୍ତିଯୁକ୍ତ ହେଲା ବୋଲେ ସରକାର ଥରେ ବିଚାର କରୁନ୍ ଆଉ ଆମକୁ ଆମର ପ୍ରତି ତାଙ୍କର କୃପା ଦୃଷ୍ଟି ବନେଇକରି ଯଦି ରଖିବେ ବୋଲେ ଆମେ ଯେନ୍ତା ଲୋକମାନଙ୍କର ସେବା କରୁଛୁ ଆଗକେ ବି ସେନ୍ତା ସେବା କର୍ମୁ ବୋଲି ଆମର ଆଶା ଅଛେ ଆଉ ସରକାର ଆମର ଦାବି ମାନି ନେବେ ବୋଲିକରି ବି ଆମେ ଦୃଢ଼ ଅଛୁ ସେଥିଲାଗି କିନ୍ତୁ ଯଦି ନାଇଁ ମାନିଲେ ଯବ ତକ୍ ନାଇଁ ମାନବେ ତବ ତକ୍ ଆମେ ଏନ୍ତା ବସିଥିମୁ ଖରା ହଉ ବର୍ଷା ହଉ ଶୀତ ହଉ ଜାଣ ବି ହଉ ଆମେ ଏନ୍ତା ବସିଥିମୁ ସରକାର ଯେହେତୁ ନାରୀ ଶକ୍ତିକେ ମିଶନ ଶକ୍ତି ତାମାନେ ମିଶନ ଶକ୍ତି ଯୋଜନା କରିକରି ଯେହେତୁ ନାରୀମାନଙ୍କୁ ତାମାନେ ସମ୍ମାନ ଦଉଛନ୍ ସେ ହିସାବରେ ଆମେ ବି ନାରୀମାନେ 18 ଦିନ ହେଲାନ ବର୍ଷା ହଉଛେ ଘର ଦ୍ୱାର ଛୁଆପିଲା ଛାଡ଼ିକରି ଆମେ ଇନୁ ଆସିକରି ବସିଛୁଁ ବେଲେ ସରକାରକୁ ଆମେ ଅନୁରୋଧ କରବାରକେ ଚାହିଁମୁ ଯେ ଏ ମାଧ୍ୟମରେ ଅନୁରୋଧ କରବାରକେ ଚାହିଁମୁ ଯେ ଆମର କଥା ବି ଶୁଣୁନ୍ ଆମେ ବି ମାଆ ମାନେ ଆମେ ବାଟେ ରାସ୍ତାରେ ବସିଛୁ ଏ ଜିନିଷଟା ସୁନ୍ଦର ନା ଲାଗ୍ବା ସେଥିଲାଗି ସରକାର ଯେତିକି ଜଲ୍ଦି ଆମର କଥା ଚିନ୍ତା କରିବେ ସେତିକି ଜଲ୍ଦି ଆମେ ଆମର ଧାରଣାସ୍ଥଳରୁ ଓହରି ଯିମୁ ଆମର କାର୍ଯ୍ୟରେ ଯୋଗଦାନ କରିମୁ ଆପଣ ମାନେ ଦେଖିଲେ ତ ଏନ୍ତା 16 ଦିନ ହେଲାନ ଗୁଲଗୁଲା ହେଇକିରି ମାନେ ବସିଛନ୍ କିନ୍ତୁ ସରକାର ଆସ୍ତକ ତାକର ସମାଧାନ ନା କରବା ବର୍ତ୍ତମାନ ଦେଖବାର କେ ରହିଲା ସରକାରୀ ତାକର କେବେ ସମାଧାନ କରୁଛନ୍। ନ୍ୟୁଜ୍ ରୁମ୍ ରୁ ବିରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।